आसुଛନ୍ତି ଦରଡ଼ା ଚକ୍ର ଚକ୍ରଟାରୁ ଆସୁଛନ୍ତି ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି? ପ୍ରୋବ୍ଲେମ୍ ମାନେ ମୋର ଥରେ ରକା ଲାଗି ଯାଇଥିଲା, ଏମିତି ଜିନିଷ ଉଠେଇବା ବେଳେ ରକା ଲାଗିଥିଲା। ତାପରେ ରକା ପାଇଁ ଔଷଧ ଖାଇଲି। ତାପରେ ଏ ସାଇଡ଼୍ଟା ବ୍ୟାକ୍ ସାଇଡ଼୍ଟା ପିଚାଟା ବଥା ଗଲା, ଏ ଗଣ୍ଠି ଯାଇକି ଯନ୍ତ୍ରଣା ହେଲା। ତା ଯୋଗୁଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। 5 ଥର ଇଞ୍ଜେକ୍ସନ୍ ନେଲି 5 ଦିନ ଧରିକି ମେଡ଼ିସିନ୍ ଖାଇଲି। ଆଜି 1.5 ମାସ ଧରିକି ମେଡ଼ିସିନ୍ ଖାଉଛି, କିନ୍ତୁ ମେଡ଼ିସିନ୍ ଖାଇବାକୁ ଭଲ ହେଇଯାଉଛି, କିନ୍ତୁ ଟିକେ କାମ ଓଜନିଆ କାମ କଲାବେଳକୁ ପୁଣି କଥା ଆରମ୍ଭ ହେଇଯାଉଛି। ପିଚା ଯନ୍ତ୍ରଣା ହେଉଛି, ଝୁଲି ପର୍ଯ୍ୟନ୍ତ ପୁରା ଯନ୍ତ୍ରଣା ହେଉଛି। କେତେ ଟଙ୍କା ସାରି ସାରିଲେଣି? 15-20 ହଜାର ଟଙ୍କା ହଉ ଠିକ୍ ଅଛି, ଆମେ ଟ୍ରିଟମେଣ୍ଟ କରିବେ। ଠିକ୍ ଅଛି। बस्ता नहीं बजना ওইটা তো বুঝলি যাও হাতে জানি না সব কথা আমি গম যায় সব দেই কথা বুঝলি দিল কই আপনাদের কেতে সময় যাইছে নেই उठी पड़ এই জায়গাটা হালকা রয়েছে कौन कौन এইটা হ্যাঁ হও ঠিক চালু করুন তো এইটি এইটি কথা না হ্যাঁ এইটি আমরা সমস্ত জানিয়েছি প্রায় 70-80% কমে ଯାଇଛି। হ্যাঁ খালি ବର୍ତ୍ତମାନ ବହୁତ ଜୋର ବଥା ଥିଲା, ବେଲ୍ଟ ପିନ୍ଧିଛନ୍ତି, ଉଠି ବସି ପାରୁନଥିଲେ। ପ୍ରଥମ ଦିନ ଆସିଲେ ସଙ୍ଗେ ସଙ୍ଗେ ତାଙ୍କର ସର୍ଟ ଆଉଟ୍ କରୁଛି, ପୁରା ବସୁଛନ୍ତି, ଉଠୁଛନ୍ତି, ଚାଲୁଛନ୍ତି। ଠିକ୍ ଅଛି, ଆଉ ଥରେ ଆସିବେ ଦେଖିବା।